ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ରାଜ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ ଦେଖିବା ଆଜିର ତୋ ପାଇଁ ମୁଁ ଏବଂ ତୋରି ପାଇଁ ମୋର ଏକ ନ୍ୟୁ ଭିଡ଼ିଓଟିକୁ। ଏଥି ଆଗରୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଯାହା ଦେଖାଯାଉଛି କି ଜେଜେମା ତାଙ୍କ ହାତରେ ସିନ୍ଦୁର ଫରୁଆରେ ଧରି କହୁଛନ୍ତି କି ଏବେ ଏହା କରିବାରେ ତୋତେ କିଏ ମଧ୍ୟ ଅଟକେଇ ପାରିବନି କି ଆଇନ ବି ତୋତେ ସଜା ଦେଇପାରିବନି। ଏତିକି ସମୟରେ ଚିକିଙ୍କ ମମି ସେଠାରେ କହୁଛନ୍ତି କି, ଏତିକିରେ ଚିକିର ମମି କହୁଛନ୍ତି କି, କାମିନ ଦେବୀ, ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କ ଲିମିଟ୍। ଏତିକି କହିଲା ବେଳେ ଚିକି ତାଙ୍କ ହାତ ଧରି ଦେଉଛନ୍ତି ଏବଂ ସେଇଥିରେ ରହିଯାଉଛନ୍ତି। ଓ ତାପରେ ଜେଜେମା କହୁଛନ୍ତି କି ଯେ, ଜେଜେମା ରାମକୁ କହୁଛନ୍ତି କି ଯଦି ତୁ ଏ କାମ କରିପାରିବୁ ନାହିଁ, ତାହେଲେ ଏ ଘରର ଲକ୍ଷ୍ମୀକୁ ମୁଁ ହିଁ ତାର ଅଧିକାର ଦେବି। ତ ଏତିକି ପରେ ହଠାତ୍ କେଉଁଠାରୁ ଜୋର ଜୋରରେ ପବନ ଚାଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖିଲା ବେଳକୁ ହଠାତ୍ ଏକ ରାମ ଏବଂ ଚିକିଙ୍କ ଫଟୋଟି ଜଳି ପାଉଁଶ ହୋଇଯାଇଛି ଏବଂ ସମସ୍ତେ ଅନେଇଲା ବେଳେ ଏବଂ ତାପରେ ଦେଖାନ୍ତି ଯେ କି ଏକ ଚିକିର ଫଟୋଟି ଜୋର ଜୋରରେ ହଲୁଛି। ଓ ସେହି ସମୟରେ ଜେଜେମା ଜାନକୀ କହି ଚିଲେଇ ଆଗକୁ ଆଗକୁ ପଡ଼ିବାରେ ଯାଉଥିଲେ, ସେତିକି ସମୟରେ ଚିକିର ମା ମା ବୋଲି ଡାକି ସେ ହଠାତ୍ ତାଙ୍କେ ସିଡ଼ିରେ ପଡ଼ିବା ଆଗରୁ ତାଙ୍କ ହାତ ଦେଇ ତାଙ୍କୁ ବଞ୍ଚେଇ ଦିଅନ୍ତି। ତାକୁ ବଞ୍ଚେଇଲା ପରେ ଜେଜେମା ଚିକିଙ୍କ ମାଆକୁ ଅନାନ୍ତି। ତ ଏତିକିରେ ବର୍ତ୍ତମାନ ଅଧ୍ୟାୟଟି ଶେଷ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ, ଏ ବିଷୟରେ ଅପଡ଼େଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।